ଖଣି ମାଫିଆଙ୍କ ମନମାନି। ଲିଜ୍ ଅବଧି ସରିଥିଲେ ବି ଚାଲିଛି ଖଣି ଖୋଳା। 100 ଫୁଟର ଖାଇ ବନ୍ୟଜନ୍ତୁଙ୍କ ପାଇଁ ସୃଷ୍ଟି କରୁଛି ବିପଦ। ଇଏ ହେଉଛି ଆମ୍ବଡହରା ପଥରକୁଆରୀ ସୁଆକାଟି ରାଜସ୍ୱ ସର୍କଲର ପ୍ଲଟ ନମ୍ବର 543 ରେ ଅବସ୍ଥିତ। 15 ଏକର ପରିମିତ ଏହି ପ୍ଲଟକୁ ମେସର୍ସ ଫର୍ଜୁନ ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାକୁ 2015 ମସିହା ଫେବୃଆରୀ 6 ତାରିଖରେ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିଲା। ମାଇନିଂ ପ୍ଲାନ ଓ ପରିବେଶ ମଞ୍ଜୁରୀରେ ବିଳମ୍ବ କାରଣରୁ ଏଠାରେ ଖଣି କାର୍ଯ୍ୟ ବିଳମ୍ବ ହୋଇଥିଲା। ପରେ ଲିଜ୍ ଧାରି ଏଠାରେ ପାଖାପାଖି 100 ଫୁଟ ଗଭୀରର ଏକ ପଥର ଖଣି କରି କୋଟି କୋଟି ଟଙ୍କାର ପଥର ବାହାର କରିସାରିଲେଣି। ସବୁଠୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ଗୋଟିଏ କ୍ରସର ୟୁନିଟ୍ କାର୍ଯ୍ୟ କରିବାକୁ ଅନୁମତି ଥିବାବେଳେ ବାସ୍ତବରେ 2ଟି କ୍ରସର ଚଳାଯାଉଛି। ଲିଜ୍ ଧାରୀଙ୍କ ଉକ୍ତ ପଥରକୁଆରୀ ଲିଜ୍ ସମୟ 2021 ଫେବୃଆରୀ 5ରେ ସମାପ୍ତ ହୋଇସାରିଛି, କିନ୍ତୁ ଲିଜ୍ ଧାରି ଏଠାରୁ କ୍ରସର ଅନ୍ୟତ୍ର ଉଠାଇ ନାହାନ୍ତି କି ବନ୍ୟଜନ୍ତୁ ପାଇଁ ବିପଦ ସୃଷ୍ଟି କରୁଥିବା 100 ଫୁଟ ଗଭୀରର ପଥର ଖଣିକୁ ପୋତିବାର ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି। ମାନେ ଆଜ୍ଞା ତାଙ୍କ ମନ ଇଚ୍ଛା ଚଲେଇ ଆସିଛନ୍ତି, ଇଏ ସବ୍ କଲେକ୍ଟର ବନ୍ଦ କରିଥିବା ସଙ୍ଗେ ତାଙ୍କ ମନ ଇଚ୍ଛା ଚଲେଇଛନ୍ତି। ଏଇ ଖଣି ଚଲେଇବା ସଙ୍ଗେ ସଙ୍ଗେ ବହୁତ ଲୋକ ଆମର କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଛନ୍ତି। ଖଣି ଆଜ୍ଞା ଦେଖିପାରୁଥିବେ ଆପଣ, ସେ ଖଣିରେ ଯଦି ଗୋଟେ ବଳଦ କିମ୍ବା ଛେଳି ପଡ଼ିଲେ ତାକୁ ଉଠାଇବା ମହାକଷ୍ଟ। ଖଣି ପାଖ ଘର ଫାଉଣ୍ଡେସନ ଫାଟିଯାଉଛି, କାନ୍ଥି ଫାଟିଯାଉଛି, ଘର ଭୁଶୁଡ଼ିବା ଅବସ୍ଥାରେ ଅଛି। ବମ୍ବ ହୋଲ୍ କରିକି ଗାତ କରିଦେଇଛନ୍ତି 300-400 ଫୁଟ କୂଅ ପରିକା, ଆଉ ବମ୍ବ ହୋଲ୍ କରିକିରି ସେମାନେ ବ୍ଲାଷ୍ଟିଂ କଲେ, ଆଉ ସେ ଗାଈ ଗୋରୁକୁ ପଥର ବାଜିଲା, ମରି ବି ଗଲେ। ଆଉ ଯେତିକି ଡଷ୍ଟ ଯେଉଁ କ୍ରସର ବସେଇଛି, ସେ ଡଷ୍ଟ ମାନେ ଉଡ଼ୁଛି ଆମ କ୍ରସର ସାମ୍ନାରେ ହିଁ ଘରଗୁଡ଼ା ସବୁ। ଆଉ ସେମିତି ଡେକ୍ଚି ଆମର ସେ ଭାତ ଡେକ୍ଚିରେ ସବୁ ବାଲି ଫାଲି ପଡ଼ିକି, ସେ ଡଷ୍ଟ ବାଲି ପଡ଼ିକି ସେ ବାଲି ଖାଇଲା ବେଳକୁ ଭାତ ସେ ରଚ ରଚ କରୁଛି। ଏମିତି ଘାସ ଫାସ ଗାଡ଼ରେ ସବୁ ଡଷ୍ଟ ପଡ଼ିକିରି ପୁରା ଇଏ ହେଇଯାଉଛି। ସେ ଗାଈ ଗୋରୁ ବି ମାନେ ଚଲିଲା ବେଳକୁ ସେମାନେ ବି କିଛିଟା ମରିମୁରା ଗଲେ। ଆମେ ଚାହୁଁଛୁ ଯେ ଏ ଖଣି ଆଉ ଚଲେଇବାଟା ମାନେ କି ବନ୍ଦ କରିଦିଆଯିବଟା ସେଇଟା ହିଁ ଭଲ ହେବ, କାହିଁକିନା ଆମେ ତାର କିଛି ବେନିଫିଟ୍ ପାଇଲୁନି। କ୍ରସର ଚାଲିବା ଦ୍ୱାରା ଧୂଳି ପ୍ରବଳ ଉଡ଼ୁଛି ଏବଂ ଘର ଦ୍ୱାର ପାଣିରେ ଧୂଳି ପଡ଼ୁଛି, ଖାଇବା ପିଇବାରେ ଧୂଳି ପଡ଼ୁଛି, ଲୋକ ଧୂଳିରେ ନିଶ୍ୱାସ ନେବାରେ ହିଁ ପ୍ରୋବ୍ଲେମ୍ ହେଉଛି, ରୋଗରେ ପଡ଼ୁଛନ୍ତି ଏବଂ ଯାହା କପଡ଼ା କିମ୍ବା ବାସନକୁସନ ଖାଇବା ସବୁଥିରେ ହିଁ ଧୂଳି ପଡ଼ୁଛି। କେବଳ ଯେ ଅବଧି ସରିବା ପରେ କ୍ରସର ଚାଲୁଛି ତା ନୁହେଁ, ଏଠାରେ ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ଅବସ୍ଥା ଶୋଚନୀୟ। ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଗତ ମାସ 4 ତାରିଖରେ 15 ଦିନ ଭିତରେ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ଜିଲ୍ଲା ପ୍ରଶାସନ। ଲିଜ୍ ସରିବାର ମାସେ 2 ମାସ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରିବାର ବିଧି ବ୍ୟବସ୍ଥା ରହିଛି, କିନ୍ତୁ ତାହା ହେଲା ନାହିଁ। ଜିଲ୍ଲା ପ୍ରଶାସନର ନୋଟିସକୁ ବି ବେଖାତିର ପ୍ରଶ୍ନ ଉଠୁଛି, କାହା ସୁରକ୍ଷାରେ ଲିଜ୍ଧାରୀ? କାହିଁକି ଲିଜ୍ଧାରୀଙ୍କୁ ଜାଣିଶୁଣି ଅଧିକ ସମୟ ଦେଉଛି ପ୍ରଶାସନ? କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।